ସମାନ କାମକୁ ସମାନ ଦରମା ଭଳି କିଛି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଯୁବା ସିଧାସଳଖ ଲୋୟର ପିଏମ୍ଜିରେ ଅଛନ୍ତି ପ୍ରତିନିଧି ଶତ୍ରୁଘ୍ନ ଅଛନ୍ତି ଶତ୍ରୁଘ୍ନଙ୍କ ସହିତ ଆଲୋଚନା କରିବା ବିଷୟରେ। ଶତ୍ରୁଘ୍ନ ଖରା ଶୀତ ଲଗାତାର 26 ଦିନ ଆନ୍ଦୋଳନରେ ବସିଛନ୍ତି ଜିଆର୍ଏସ୍ ସଂଘର କିଛି କର୍ମକର୍ତ୍ତା ଏବଂ ଏବେ ପର୍ଯ୍ୟନ୍ତ ସମାଧାନ ସୂତ୍ର ବାହାରିନି ନା ଦାବି ପୂରଣ ହୋଇଛି। କେହି ଅଧିକାରୀ ଆସିଛନ୍ତି ଆଲୋଚନା କରିଛନ୍ତି କି ଜିଆର୍ଏସ୍ ସଂଘ ସହିତ ଏବଂ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଆନ୍ଦୋଳନ ରୂପରେଖ ଆଗକୁ କେମିତି ଦେଖୁଛନ୍ତି। ଦେଖନ୍ତୁ ସୁଶ୍ରୀ, ଦୀର୍ଘ 26 ଦିନ ହୋଇଗଲାଣି କାରଣ ଶୀତ ଅଧିବେଶନ ଆରମ୍ଭ ହେବା ପରେ ପରେ ଏଇ ଗ୍ରାମ ରୋଜଗାର ସେବକ ସଂଘମାନେ ସେମାନଙ୍କର ଦାବି ଯେଉଁ ରହିଛି ସ୍ଥାୟୀ ନିଯୁକ୍ତି, ଯେଉଁମାନେ ରହିଛନ୍ତି ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ସମାନ କାମକୁ ସମାନ ଦରମା, ଶୀତ ଅଧିବେଶନ ସରିଯାଇଛି କିନ୍ତୁ ତାଙ୍କର ଦାବି ପୂରଣ ହୋଇପାରିନି। କୌଣସି ମନ୍ତ୍ରୀ କୁହନ୍ତୁ କୌଣସି ଅଧିକାରୀ କୁହନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି। ଦୀର୍ଘ ଦିନ ହେଇଗଲା ସେମାନେ ଏଇ ଧାରଣାରେ ବସିଛନ୍ତି। କଣ ରହିବ ଆଗାମୀ ପଦକ୍ଷେପ, କଣ ଆନ୍ଦୋଳନ ରୂପରେଖ ହବ ସିଧାସଳଖ ଆଲୋଚନା କରିବା ସଂଘର ସଭାପତି ଅଛନ୍ତି, କଣ କହିବେ? ଦୀର୍ଘ ଦିନ ହେଇଗଲା ଆପଣ ମାନେ ବସିଛନ୍ତି, 26 ଦିନ ହେଇଗଲା, ଆହୁରି ଏମିତି ଅନେକ ଦିନ ବସିବାର କଲେଣି କି? ଆଜ୍ଞା ଦେଖନ୍ତୁ, ଆମେ ଆଜିକି 26 ଦିନ ହେଲା ରାଜରାସ୍ତାରେ ବସିଛୁ ଆମର ପେଟ ପାଟଣା ପାଇଁ। ଆମର ଦେଖନ୍ତୁ ଆଜ୍ଞା, 2006 ରୁ 2018 ହେଲା 13 ବର୍ଷ ଚାଲୁଛି। ଆମକୁ ସରକାରଙ୍କର ଯେତେ ବି ଲୋକାଭିମୁଖ ଯୋଜନା ରହୁଛି, ଲୋକଙ୍କ ପାଇଁ ଗ୍ରାମାଞ୍ଚଳ ପାଇଁ ଯୋଉ ଯୋଜନା ରହୁଛି, ଲୋକଙ୍କ ପାଖକୁ ପହଞ୍ଚେଇବାର ଗୁରୁ ଦାୟିତ୍ୱ ରହୁଛି ଆମର। ପ୍ରକୃତରେ ସରକାର ଯଦି ଯୋଜନା କରୁଛନ୍ତି ଲୋକଙ୍କ ପାଇଁ ହିଁ ଯୋଜନା କରୁଛନ୍ତି, ସେଇ ଯୋଜନାକୁ ପହଞ୍ଚେଇବାର ମୁଖ୍ୟ ଦାୟିତ୍ୱ ଆମର। ଆମେ ଦିନ ରାତି କରି ସଫଳ କରୁଛୁ ସେଇ ଆପଣ କେନ୍ଦ୍ର ରାଜ୍ୟ ସରକାରଙ୍କର ଯୋଜନାକୁ ନେଇ ପାଖରେ ପହଞ୍ଚାଉଛନ୍ତି, ସେ ଯୋଉ କେନ୍ଦ୍ର ରାଜ୍ୟ ସରକାରଙ୍କ ମଝିରେ ଆପଣ ମାନେ ବଳି ପଡ଼ି ଯାଉଛନ୍ତି? ନା ନା, ସେମିତି କିଛି ନାହିଁ। ଆମେ ଯେହେତୁ ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟ, ସରକାରଙ୍କର ସବୁ କାମଟା ଆମର କରିବାର ଆମର କର୍ତ୍ତବ୍ୟ। ଆମେ ରାଜ୍ୟ ସରକାରଙ୍କର ସବୁ କାମ କରୁଛୁ, ତ ରାଜ୍ୟ ସରକାର ଆମର ବିଚାର କରିବା କଥା। ଯେହେତୁ ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ବିଜୁ ପକ୍କା ଘର ହଉ, IHHL ହଉ, ଆମର ଓଲ୍ଡେଜ୍ ପେନ୍ସନ୍ ଡିଷ୍ଟ୍ରିବ୍ୟୁଟ୍ ହଉ, PDS ସିଷ୍ଟମ ହଉ, ଆମର ଗ୍ରାମସଭା ପଲ୍ଲୀ ସଭା ହଉ, ଆମର ବାତ୍ୟା ବିପନ୍ନ ସମୟରେ ଯୋଉ ଡ୍ୟୁଟି, ସବୁ ଆପଣଙ୍କର ଯେତେ ସବୁ ସ୍କିମ୍ ମାନେ କାମ କାର୍ଯ୍ୟକାରୀ ହେଉଛି ଗ୍ରାମ ପଞ୍ଚାୟତରେ, ସବୁକୁ ଇମ୍ପ୍ଲିମେଣ୍ଟ କରୁଛୁ ଆମେ। ଦେଖନ୍ତୁ ଆଜ୍ଞା, ଅନ୍ୟ ଡିପାର୍ଟମେଣ୍ଟରେ ଯଦି 6 ବର୍ଷରେ ରେଗୁଲାର କରିପାରୁଛନ୍ତି, କୌଣସି ଆଲୋଚନା ବର୍ତ୍ତମାନ ସୁଦ୍ଧା ହେଲାଣି କି ନାହିଁ? ଆଲୋଚନା ହେଇନି, କ'ଣ ନିର୍ଯାସ ବାହାରିବ ଆପଣଙ୍କ ଆଗକୁ କ'ଣ ଦେଖାଯାଉଛି? ଦେଖନ୍ତୁ, ଆମକୁ ବିଗତ 4-5 ଦିନ ପୂର୍ବରୁ ଡାକିଥିଲେ ମାନ୍ୟବର ସ୍ପେଶାଲ ପ୍ରୋଜେକ୍ଟ ଡାଇରେକ୍ଟର କି ତମେ ଧାରଣାରୁ ଓହରି ଯାଅ ଆଉ ତମର କାମ କରାହବ। ଦେଖନ୍ତୁ ଆଜ୍ଞା, 13 ବର୍ଷ ହେଲା ସେମିତି ଆମକୁ ବୁଝେଇକି ଆମେ ସରକାରକୁ ସମ୍ମାନର ସହିତ ମାନିକି ଆମେ ଯାଇକି କାର୍ଯ୍ୟରେ ଯୋଗ ଦେଉଛୁ, କିନ୍ତୁ 13 ବର୍ଷ ହେଲା କିଛି ବି ଆମର କାର୍ଯ୍ୟକାରୀ ହେଇନି। ଆଉ ଗୋଟିଏ କଥା ମୁଁ କହିବି, ଅନ୍ୟ ଡିପାର୍ଟମେଣ୍ଟରେ 6 ବର୍ଷରେ ଯଦି ରେଗୁଲାର କରୁଛନ୍ତି ସରକାର, ଆମକୁ କାହିଁକି 13 ବର୍ଷ ହେଲା କରୁନାହାନ୍ତି? ଆମେ ତ +2 ଲେବଲ, ଓ ଲେବଲ, ଯୋଉଟାକି ଆପଣଙ୍କ ଜୁନିୟର କ୍ଲବ ଗ୍ରୁପ ଉପରେ ଆମର ହେବା କଥା, ପେ ଅଫ୍ ସ୍କେଲ ହେବା କଥା। ତାପରେ କେଡର କରିଛନ୍ତି ଆମକୁ, ଡିଷ୍ଟ୍ରିକ୍ଟ କେଡର ହେଲେ, ଡିଷ୍ଟ୍ରିକ୍ଟ କେଡର ମାନ୍ୟତା ଆମକୁ ଯୋଉ ସୁବିଧା ମିଳିବା କଥା ସେଟା ବି ମିଳି ନାହିଁ। ଆମର ଗୋଟିଏ ଦାବି ଆଜ୍ଞା, ସରକାରଙ୍କୁ 7000 ପରିବାର ତରଫରୁ ମୁଁ ପ୍ରଣାମ କରୁଛି, ବିନତି କରୁଛି ଯେ ଆମକୁ ନିୟମିତ କରନ୍ତୁ। ଯେପର୍ଯ୍ୟନ୍ତ ଆମକୁ ନିୟମିତ ନ କରିବେ ଆଜ୍ଞା, ଆମେ କୌଣସି ହାଲତରେ ଆନ୍ଦୋଳନରୁ ଓହରିବୁ ନାହିଁ। ନିହାତି, ସମସ୍ତଙ୍କୁ ଯୋଉ ରହିଛନ୍ତି 7000 ପରିବାର, ସେ ସମସ୍ତଙ୍କୁ ନିୟମିତ କରିବାର ଆବଶ୍ୟକତା ରହିଛି। କ'ଣ କହିବେ ଆପଣ ମାନେ ଗାଁ ଗଣ୍ଡାରେ ବୁଲି ବୁଲି ଲୋକଙ୍କର ପାଖରେ ପହଞ୍ଚାଉଛନ୍ତି, ଯୋଜନା ପହଞ୍ଚାଉଛନ୍ତି, କେତେ କଷ୍ଟରେ କାମ କରୁଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି? ଦେଖନ୍ତୁ, ପଞ୍ଚାୟତ କହିଲେ, ସରକାର କହିଲେ ପଞ୍ଚାୟତକୁ ବୁଝାଉଛି, ଆଉ ଗ୍ରାମାଞ୍ଚଳର ପ୍ରତ୍ୟେକ କାମ GRS ମାନଙ୍କ ଦ୍ୱାରା ସଫଳ ଭାବରେ ମାନେ ରୂପାୟନ ହେଇପାରୁଛି, କିନ୍ତୁ ଆମେ 24 ଘଣ୍ଟାରୁ 12 ବର୍ଷ ହେଲାଣି 15 ଘଣ୍ଟା କାଳ କାମ ଆମେ ସରକାରଙ୍କ ପାଇଁ କରୁଛୁ। 15 ପିଲା ଛୁଆଙ୍କୁ ଛାଡ଼ି ଏମିତିକି ଅନଲାଇନ୍ କାମ ଘରେ ବି ନେଇକି କରୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ମୁଁ ମାନେ ସରକାରଙ୍କୁ ଅନୁରୋଧ କରୁଛି, ଆମ ଯେଉଁ 7000 ମାନେ GRS ଅଛନ୍ତି, ସେମାନଙ୍କର ପରିବାରକୁ କେମିତି ଅବହେଳିତ ନ କରାଯାଇ ତାଙ୍କର ସ୍ଥାୟୀ ନିଯୁକ୍ତି କରେଇ ଦେଲେ ତାଙ୍କ ପରିବାର କେମିତି ଭଲରେ ମାନେ ଦିନ କାଟିବେ, ସେଥିପାଇଁ ଅନୁରୋଧ କରୁଛି। ଏମାନଙ୍କୁ ଜିଲ୍ଲା ସ୍ତରୀୟ କ୍ୟାଡରରେ ମଧ୍ୟ ସାମିଲ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ